ଗ୍ରାମାଞ୍ଚଳ ମାନଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଅନେକ ଗାଁକୁ ପକ୍କା ସଡ଼କ ନିର୍ମାଣ କରାଯାଉନଥିବାରୁ ଗାଁକୁ ପହଞ୍ଚି ପାରୁନି ଅତି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ, ଫଳରେ ଆମ୍ବୁଲାନ୍ସ ସେବା ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଭଳି ଘଟଣା ପୁଣି ନଜରକୁ ଆସିଛି ଗଜପତି ଜିଲ୍ଲାରୁ। ରାଉଦେଗିରି ବ୍ଲକ ଡାବରାଗୁଡ଼ା ପଞ୍ଚାୟତ ମାଣ୍ଡମା ଗ୍ରାମର ଆୟବ ମାଝୀଙ୍କ ସ୍ତ୍ରୀ ସରୋଜିନୀଙ୍କ ପ୍ରସବ ଯନ୍ତ୍ରଣା ଯୋଗୁଁ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିଲା କିନ୍ତୁ ଗାଁ ପର୍ଯ୍ୟନ୍ତ ନୁହେଁ, ରାସ୍ତା ନଥିବାରୁ ଗାଁଠାରୁ 6 କିଲୋମିଟର ଦୂରରେ ଅଟକିଥିଲା ଆମ୍ବୁଲାନ୍ସ, ଫଳରେ ଗର୍ଭବତୀ ମହିଳା ଜଣକ ବହୁ କଷ୍ଟରେ ଘରେ ହିଁ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ଆମ୍ବୁଲାନ୍ସ କର୍ମଚାରୀ ଫାର୍ମାସିଷ୍ଟ ସ୍ମିତ ବାରିକ, ଡ୍ରାଇଭର ସରୋଜ ପଟ୍ଟନାୟକ ଓ ଆଟେଣ୍ଡେଣ୍ଟ କରୁଣା ଦଳବେହେରା ଚାଲି ଚାଲି ଯାଇ ସରୋଜିନୀଙ୍କ ଘରେ ପହଞ୍ଚିବା ପରେ ଗାଁ ଲୋକଙ୍କ ସହାୟତାରେ ରୋଗୀକୁ ଷ୍ଟ୍ରେଚରରେ ପ୍ରାୟ 6 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିବା ପରେ ରାଉଦେଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଗାଁକୁ କାମ ଆଉ ମାଆକୁ ସମ୍ମାନର ନାରା ଦେଉଥିବା ସରକାରଙ୍କ ଅସଲ ମୁଖା ଏବେ ଦାଣ୍ଡରେ ପଡ଼ି ହାଟରେ ପଡ଼ୁଛି। ଆଗକୁ ନିର୍ବାଚନ ରହିଥିବା ବେଳେ ଦୁର୍ଗମ ଅଞ୍ଚଳର ବିକାଶ ପ୍ରତି ସରକାର କେତେ ତତ୍ପର ହେବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ଆଶା ଦିଦି, ତମେ ପେସେଣ୍ଟକୁ ସ୍ଟ୍ରେଚରରେ କାହିଁକି ଭର୍ତ୍ତି କରି ଆସିଲ? କାହିଁକି ନା ଗର୍ଭବତୀ ମାଆ ମାନେ ମେଡ଼ିକାଲ ଯିବା ପାଇଁ ବେଶ ଅସୁବିଧା ହେଉଛନ୍ତି, ସେଇଠୁ ମାନେ ମୁଣ୍ଡାଙ୍ଗମାଠୁ ମେଡ଼ିକାଲ ଯିବା ପାଇଁ ଆଉ ରାସ୍ତା ଅଭାବ ଅଛି 6 କିଲୋମିଟର ଆଉ ମାନେ ତୁରନ୍ତ ଆମେ ତାକୁ ଭୂଇଁକି ଆଣିଲୁ, କାରଣ ସେଇଠି ବେଶ ଅସୁବିଧା ହେଉଛନ୍ତି, କାହିଁକି ନା ତୁରନ୍ତ ରାସ୍ତାରେ ତିଆରି ହୋଇଯାଉଛି। ଆମ୍ବୁଲାନ୍ସ ଗାଡ଼ିଠୁ ଆମେ ତାକୁ ଧରିକି ଆସିଲୁ। ଏମିତି ଭାବରେ କାର୍ଯ୍ୟରତ ଆଜି ଆମକୁ ସକାଳେ ଉଠେ ଡାବରାଗୁଡ଼ା ପଞ୍ଚାୟତର ମୁଣ୍ଡାମା ଗାଁରୁ କଲ୍ଟି ଆସିଲା। କଲ୍ ଆସିଲା ବେଳେ ଆମେ ଟୁଙ୍ଗୁରୁଠୁ ମୁଣ୍ଡାମା ପର୍ଯ୍ୟନ୍ତ 6 କିଲୋ ରାସ୍ତା ଅସୁବିଧା ଯୋଗୁଁ ରାସ୍ତା ପୁରା ଖରାପ ଅଛି, ଆମ୍ବୁଲାନ୍ସ ଯିବାର ଅସୁବିଧା ହେତୁ ଆମେ ଷ୍ଟ୍ରେଚର ସାହାଯ୍ୟରେ ଆମର ଷ୍ଟାଫ୍ ପାଇଲଟ ସରୋଜ କୁମାର ପଟ୍ଟନାୟକ, ଆଟେଣ୍ଡେଣ୍ଟ କରୁଣା ଦଳବେହେରା ଏବଂ ଗାଁ ଲୋକଙ୍କ ସହଯୋଗରେ ଏବଂ ମୁଁ ମଧ୍ୟ ମିଶିକି ଆମେ ତାଙ୍କ ପେସେଣ୍ଟକୁ 6 କିଲୋମିଟର ରାସ୍ତାରେ ଆଣିକି ଆମ୍ବୁଲାନ୍ସରେ ନେଇକି ଆଣିଲୁ ତାକୁ। ଏବଂ ମା ଘରେ ଡେଲିଭରି ହୋଇଯାଇଥିଲା, ଡେଲିଭରି ପେସେଣ୍ଟ ସିଏ ଥିଲେ, ମା ଏବଂ ପିଲା ଦୁଇଜଣ ଯାକ ସୁସ୍ଥ ଅଛନ୍ତି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।